ଜୟ ଜଗନ୍ନାଥ। ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ନୋଟିଫିକେସନ୍, ନିଯୁକ୍ତି ଖବର ଆପଣମାନଙ୍କ ପାଇଁ। ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଏଲ୍ବିଓ, ଲୋକାଲ ବ୍ୟାଙ୍କିଂ ଅଫିସର ନିଯୁକ୍ତି ନୋଟିଫିକେସନ୍ ଆସିଯାଇଛି। 2500 ପଦବୀ, କ'ଣ ଯୋଗ୍ୟତା ଆଉ କିପରି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଦେଖିପାରୁଥିବେ, ଏଇଟା ହେଉଛି ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆଜି ପବ୍ଲିଶ ହେଇଛି। Bank of Baroda Local Bank Officer LBO Recruitment 2025, apply online for 2500 post. Bank of Baroda Local Bank Officer LBO ନିଯୁକ୍ତି 2025, 2500 ପୋଷ୍ଟ ପାଇଁ ଅନଲାଇନରେ ଆବେଦନ କରନ୍ତୁ। ଫର୍ମ ଅନଲାଇନ୍ ଭରାଯିବ। ସ୍ଥାନୀୟ ବ୍ୟାଙ୍କ ଅଧିକାରୀଙ୍କ 2500 ପଦବୀ ପାଇଁ ବ୍ୟାଙ୍କ ଅଫ୍ ବରୋଦା ନିଯୁକ୍ତି 2025। ଯେକୌଣସି ସ୍ନାତକ, ଗ୍ରାଜୁଏଟ୍ ସହିତ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଆପଣ ବିଏ, ବିଏସ୍ସି, ବିକମ୍, ବିଟେକ୍, ଯେକୌଣସି ଗ୍ରାଜୁଏଟ୍ ତାହେଲେ ଏଲିଜିବୁଲ୍। ଅନଲାଇନ୍ ଆବେଦନ ଆଜିଠୁ ଆପ୍ଲାଇ ହେବ 4/7/2025 ଆଉ ଆବେଦନ କରିବାର ଶେଷ ତାରିଖ 24/7/2025। ପ୍ରାର୍ଥୀମାନେ ବ୍ୟାଙ୍କ ଅଫ୍ ବରୋଦାର ଅଫିସିଆଲ ୱେବସାଇଟ୍ bankofbaroda.in ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଆପଣ ଦେଖିପାରୁଥିବେ, ଏଇଟା ଅଫିସିଆଲି ଆଜି ପୋଷ୍ଟ ହେଇଛି 4/7/2025ରେ ଆଉ ଟୋଟାଲ ଭ୍ୟାକେନ୍ସି ଅଛି 2500। ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଥରେ ଜଣାଇ ଦେଉଛି, 4/7/2025। ଆବେଦନ କରିବାର ଶେଷ ତାରିଖ 24/7/2025। ଏ ବହୁତ କମ୍ ଡେଟ୍ ଦିଆଯାଇଛି, ମାତ୍ର 20 ଦିନ। ଯଦି ଆପଣ ଏଲିଜିବୁଲ୍ ଅଛନ୍ତି, ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କର ଏଜ୍ କଟଅଫ୍ ନିଆଯାଇଛି 1/7/2025କୁ। ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ 30 ବର୍ଷ। ଆଉ ଏଇଠି ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଯଦି ଆପଣ ଏସ୍ସି, ଏସ୍ଟି, ଓବିସିରୁ ବିଲଙ୍ଗ କରୁଛନ୍ତି, 3 ବର୍ଷ, 5 ବର୍ଷ ରିଲାକ୍ସେସନ୍ ମିଳିବ। ଏଲିଜିବିଲିଟି, ଏଇଟା ହେଉଛି ମୁଖ୍ୟ ପଏଣ୍ଟ। ଏକ ସ୍ୱୀକୃତିପ୍ରାପ୍ତ, ଯେକୌଣସି ଏକ ମାନ୍ୟତାପ୍ରାପ୍ତ ୟୁନିଭର୍ସିଟିରୁ ଆପଣ ଗ୍ରାଜୁଏଟ୍ ହୋଇଥିବା ଦରକାର। ୟା ବ୍ୟତୀତ ଆଉ ଗୋଟେ ବଡ଼ ଜିନିଷ ମାଗିଛି, ଏକ୍ସପିରିଏନ୍ସ। ଏକ ଅନୁସୂଚିତ ବାଣିଜ୍ୟିକ ବ୍ୟାଙ୍କ କିମ୍ବା ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କରେ ଜଣେ ଅଧିକାରୀ ଭାବରେ ଆପଣଙ୍କର ମିନିମମ୍ ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ସବୁଠୁ ବଡ଼ ପଏଣ୍ଟ ଏଇଟା। ଯଦି ଆପଣଙ୍କର ଗୋଟେ ଗ୍ରାମୀଣ ବ୍ୟାଙ୍କରେ ଅଧିକାରୀ ରୂପେ, ଅଫିସର ରୂପେ ଏକ ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ eligible. NBFC, cooperative bank, payment bank, କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କ କିମ୍ବା ଫିନଟେକ୍ କମ୍ପାନୀର ଏକ୍ସପିରିଏନ୍ସ ବୈଧ ନୁହେଁ। ଆପଣଙ୍କର ଏକ୍ସପିରିଏନ୍ସ କୌଣସି ଏକ ଅନୁସୂଚିତ ବାଣିଜ୍ୟିକ ବ୍ୟାଙ୍କ କିମ୍ବା ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କରେ ଜଣେ ଅଧିକାରୀ ରୂପେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଲିଜିବୁଲ୍। ୟା ବ୍ୟତୀତ ଆଉ ଗୋଟେ ବଡ଼ ପଏଣ୍ଟ, ଆପଣଙ୍କର ସିବିଲ୍ ସ୍କୋର 680 କିମ୍ବା ତାଠୁ ଅଧିକ ହୋଇଥିବା ଦରକାର। ଏଇଟା ମନେ ରଖିବେ, ଏଇଟା ସବୁଠୁ ବଡ଼ ପଏଣ୍ଟ। ତାପରେ ଆପଣଙ୍କର ଦରମା କେତେ ମିଳିବ? ଯଦି ଆପଣ ସିଲେକ୍ସନ୍ ହୁଅନ୍ତି, ଆପଣଙ୍କର ବେସିକ୍ ରହିବ 48,480ରୁ 85,920। ବହୁତ ଭଲ ଦରମା ଆସିବ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଫର୍ମ ଭରି ଦିଅନ୍ତୁ। ଏବେ ଆଉ ଥରେ ଡିଟେଲ ନୋଟିଫିକେସନ୍ ବିଷୟରେ କହୁଛି। ପୋଷ୍ଟ ନାଁ ହେଉଛି Local Bank Officer, total vacancy 2500। Interested candidate can read the full notification before apply online. Form ଭରିବା ପୂର୍ବରୁ ଆଉ ଗୋଟେ ଥର ଅଫିସିଆଲ ନୋଟିଫିକେସନଟାକୁ ପଢ଼ି ନେବେ। ଯାହା ଯାହା ମେନ୍ ମେନ୍ ପଏଣ୍ଟ ଥିଲା, ମୁଁ ଆପଣଙ୍କୁ ବ୍ରିଫ୍ ଆଉ ସମରାଇଜ୍ ମାଧ୍ୟମରେ ପୁରା ଏ ଟୁ ଜେଡ୍ ଡିଟେଲ ଜଣାଇଦେଲି। ଯଦି କୌଣସି ଡାଉଟ୍ ଆସେ ଆପଣଙ୍କୁ, ମୋତେ କମେଣ୍ଟ ମାଧ୍ୟମରେ କୋଶ୍ଚିନ୍ ପଚାରିବେ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିଦେବି। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଥିବା ଛାତ୍ରଛାତ୍ରୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।